ଯେତେ ଯେତେ ସମୟ ଆଗକୁ ଯାଉଛି, ଦକ୍ଷିଣ ଚୀନ୍ ସମୁଦ୍ରରେ ଚୀନ୍ ଏବେ ପୂର୍ବ ଅପେକ୍ଷା ଆହୁରି ଆକ୍ରମଣାତ୍ମକ ଭଙ୍ଗୀରେ ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେବେ ଚୀନ୍ ଏପରି କରିବାର ପଛରେ ଯେଉଁ କାରଣ ରହିଛି ତାହା ହେଉଛି କ୍ୱାଡ୍ ଦେଶକୁ ଦେଖେଇବା ପାଇଁ, କାରଣ କ୍ୱାଡ୍ ବୈଠକକୁ ନାପସନ୍ଦ କରିଥିଲା ଚୀନ୍। ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ଏହି କ୍ୱାଡ୍କୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଡୋନାଲ୍ଡ ଟ୍ରମ୍ପ, ଯିଏ ନାଟୋ କିମ୍ବା ୟୁରୋପିଆନ୍ ସଂଘକୁ ଏତେ ଗୁରୁତ୍ୱ ଦେଉନଥିବା ବେଳେ କ୍ୱାଡ୍ ଗଠନ ଏବଂ ଖାସ୍ କରି ଚୀନ୍କୁ ବ୍ୟାକ୍ଫୁଟ୍କୁ ଠେଲିବା ପାଇଁ ଯେଉଁ ପ୍ରକାରର ପ୍ରୟାସ ଆରମ୍ଭ କରିଥିଲେ, ଏବେ ଏହି ପ୍ରୟାସକୁ ଆଗକୁ ବଢ଼ାଇବା ପାଇଁ ଜୋ ବାଇଡେନ୍ ଚିନ୍ତା କରୁଛନ୍ତି। ଏଇଥିପାଇଁ ଜୋ ବାଇଡେନ୍ଙ୍କ ଅଧ୍ୟକ୍ଷତାରେ ଏବେ ନିକଟରେ କ୍ୱାଡ୍ ବୈଠକ ଶେଷ ହୋଇଥିଲା। ଏଥିରେ ଭାରତ, ଅଷ୍ଟ୍ରେଲିଆ, ଜାପାନ ଏବଂ ଆମେରିକାର ମୁଖ୍ୟ ରାଜନେତା ବା ରାଜନୈତିକମାନେ ଯୋଗଦାନ ଦେଇଥିଲେ। ତେବେ ସବୁଠୁ ବଡ଼ କଥା, ଏହି କ୍ୱାଡ୍ ବୈଠକକୁ ନାପସନ୍ଦ କରିଥିଲା ଚୀନ୍। କରିବା ମଧ୍ୟ ସ୍ୱାଭାବିକ, କାରଣ ଚୀନ୍ ଯେଉଁଭଳି ଭାବରେ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଦକ୍ଷିଣ ଚୀନ୍ ସମୁଦ୍ରରେ ନିଜର ଦବଦବାକୁ ଜାହିର କରିବା ପାଇଁ ଚେଷ୍ଟା କରୁଛି, ଏହାରି ବିରୁଦ୍ଧରେ ଚିନ୍ତା ଜତେଇଥିଲା କ୍ୱାଡ୍ ବୈଠକ। ଖାସ୍ କରି ଇନ୍ଦୋ ପ୍ରଶାନ୍ତ କ୍ଷେତ୍ରକୁ କେମିତି ସୁରୁଖୁରୁରେ ଅନ୍ତରାଷ୍ଟ୍ରୀୟ ବ୍ୟାପାର ବଣିଜରେ କାର୍ଯ୍ୟରେ ଲଗାଯିବ ଏବଂ ଦକ୍ଷିଣ ଚୀନ୍ ସମୁଦ୍ରରେ ଛୋଟ ଛୋଟ ଦେଶମାନଙ୍କୁ ଡରେଇବା ଧମକେଇବା କାର୍ଯ୍ୟ ନିୟମିତ କରୁଥିବା ଚୀନ୍କୁ କେମିତି ଶିକ୍ଷା ଦିଆଯିବ, ଏ ନେଇ ବିଶଦ ଆଲୋଚନା ହୋଇଥିବା ବେଳେ ଏହି ବୈଠକ ସରୁ ନ ସରୁଣୁ ଏହା ଉପରେ ପ୍ରତିକ୍ରିୟା ରଖିଥିଲା ଚୀନ୍। ପ୍ରଥମେ ପ୍ରତିକ୍ରିୟା ରଖିଥିଲା, ଆଉ ଯେତେବେଳେ ରଷିଆର ବିଦେଶ ମନ୍ତ୍ରୀ ସିଧାସଳଖ ଚୀନ୍ ପହଞ୍ଚିଥିଲେ ସେତେବେଳେ ବୟାନ ଦେବା ମଧ୍ୟ ଆରମ୍ଭ କରିଥିଲା ଚୀନ୍। ଚୀନ୍ କହିଥିଲା କି ସେହି ଦେଶମାନେ ନିଜ ନିଜ ଦେଶର ଗଣତାନ୍ତ୍ରିକ ରୂପ ବାହାର ଦେଶ ଉପରେ ଦେଖାଇବା ଉଚିତ ନୁହଁ, ଚୀନ୍ର ସ୍ୱୟଂପ୍ରଭୁତା ଉପରେ ଆଖି ଉଠାଇବାର ଅଧିକାର କାହାର ନାହିଁ, କାରଣ ଏପରି ଯଦି ଆଗକୁ ଚାଲେ ଚୀନ୍ ନିଶ୍ଚିତ ଭାବରେ ଏହାର ଜବାବ ଦେବ ଏବଂ ଜବାବ ପାଇବା ପାଇଁ ସେମାନେ ପ୍ରସ୍ତୁତ ହୋଇଯିବା ଆବଶ୍ୟକ। ଏହା ପରେ ପରେ ଦୁଇଟି ଘଟଣା ଏବେ ବିଚଳିତ କରିଛି ଆମେରିକା। ପ୍ରଥମ କଥା ହେଲା, ତାଇୱାନର ବାୟୁସୀମାକୁ ଲଙ୍ଘିଛି ଚୀନ୍ର ଏୟାରକ୍ରାଫ୍ଟ। ଏବେ ନିକଟରେ ତାଇୱାନକୁ ସିଧାସଳଖ ଧସେଇ ପଶିଛି ଚୀନ୍ର ଲଡ଼ାକୁ ବିମାନ। ଗତ ଶୁକ୍ରବାର ଦିନ ବମ୍ବର ସବମେରିନ୍ ଏୟାରକ୍ରାଫ୍ଟ ସହ ଏଫ୍ଜେ ଏବଂ ତିନୋଟି ସର୍ଭେଲେନ୍ସ ଫାଇଟର ଜେଟ୍ ତାଇୱାନ ସୀମା କ୍ରସ୍ କରି ବା ପାର କରି ତାଇୱାନ ଭିତରକୁ ଧସେଇ ପଶିଥିଲା। ଅବଶ୍ୟ ଏମାନଙ୍କୁ କାଉଣ୍ଟର କରିବା ପାଇଁ ତାଇୱାନ ଚୀନ୍କୁ ମଧ୍ୟ ଧମକ ଦେଇଥିଲା କି ଏପରି ଯଦି ଚାଲେ ତାହେଲେ ପରିଣାମ ଭୋଗିବା ପାଇଁ ଚୀନ୍ ପ୍ରସ୍ତୁତ ରହିବା ଆବଶ୍ୟକ। ତେବେ ଏହି ଫାଇଟର ଜେଟ୍ମାନଙ୍କୁ ଘୋଡ଼ାଇବା ପାଇଁ ମିସାଇଲ୍ ନିୟୋଜିତ କରିଥିଲା ତାଇୱାନ। ନିକଟରେ ତାଇୱାନର ଫାଇଟର ଜେଟ୍ଗୁଡ଼ିକ ଯେତେବେଳେ ସମରାଭ୍ୟାସ ପାଇଁ ପ୍ରସ୍ତୁତି କରୁଥିଲେ ସେତେବେଳେ ଦୁଇଟି ଫାଇଟର ଜେଟ୍ ପରସ୍ପର ମଧ୍ୟରେ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ ଏଥିରେ ଜଣେ ପାଇଲଟର ମୃତ୍ୟୁ ହୋଇଥିଲା, ଅନ୍ୟ ଜଣକ ଏପର୍ଯ୍ୟନ୍ତ ନିଖୋଜ ରହିଛି। ଏହି ଭିତରେ ଏହାର ସୁଯୋଗରେ ଚୀନ୍ ନିଜର F-6 ବିମାନ ଏବଂ 20 ଫାଇଟର ଜେଟ୍କୁ ଧରି ତାଇୱାନ ଭିତରକୁ ଧସେଇ ପଶିଥିଲା। ତେବେ ଏହା ଭିତରେ ଥିଲା 4 ପରମାଣୁ ବୋମ୍ବର, 20 ସବମେରିନ୍ ଏୟାରକ୍ରାଫ୍ଟ, 10 ଫାଇଟର ଜେଟ୍ ଏବଂ 3 ସର୍ଭେଲେନ୍ସ ଫାଇଟର ଜେଟ୍କୁ ଧରି ଚୀନ୍ ଧସେଇ ପଶିଥିଲା। କିନ୍ତୁ ବାରମ୍ବାର ତାଇୱାନର ଚେତାବନୀ ସତ୍ତ୍ୱେ ଚୀନ୍ ସେଠାରୁ ଖଟିବାର ନାଁ ନେଉନଥିଲା ଏବଂ ପରେ ପରେ ଫିଲିପିନ୍ସର ଏକ ରିପ୍କୁ କବ୍ଜା କରିବା ପାଇଁ 220 ଜାହାଜ ଏକାସହ ଏହି ରିପ୍କୁ କବ୍ଜା କରିବା ପାଇଁ ଫିଲିପାଇନ୍ସର ସୀମାରେଖା ଭିତରକୁ ମଧ୍ୟ ଧସେଇ ପଶିଥିଲା ଚୀନ୍ର ଜାହାଜ। କହିବା କଥା ହେଲା, ଏହି ଜାହାଜମାନେ ନିୟମିତ ସମରାଭ୍ୟାସର ଏଭଳି ଏକ ଚିତ୍ର ବାହାରକୁ ଫିଲିପାଇନ୍ସର ରିପ୍ କବ୍ଜା କରିବା ଉଦ୍ଦେଶ୍ୟରେ ଦେଖାଯାଇଛି ବୋଲି ସଫେଇ ଦେଉଥିବା ଚୀନ୍ କିନ୍ତୁ ପ୍ରକୃତରେ ଏହି ରିପ୍କୁ କବ୍ଜା କରିବା ପାଇଁ ଧସେଇ ପଶିଥିଲା। ଏହା ପଛରେ ଚୀନ୍ର 2 ଦୃଷ୍ଟିକୋଣ ରହିଛି। ପ୍ରଥମ ଦୃଷ୍ଟିକୋଣ ହେଲା, ତାଇୱାନ ମାମଲାରେ କୌଣସି ଶକ୍ତିଶାଳୀ ରାଷ୍ଟ୍ରର କଥା ଶୁଣିବ ନାହିଁ ଚୀନ୍, କାରଣ ତାଇୱାନ ହେଉଛି ଚୀନ୍ର ଏକ ପ୍ରକାରର ଯେଉଁ ଗର୍ବ ରହିଥାଏ ବା ଆତ୍ମାଭିମାନ ରହିଥାଏ ଏହାର ଅଂଶବିଶେଷ। ଅର୍ଥାତ୍ ତାଇୱାନ ଚୀନ୍ର ଏକଥା ବାରମ୍ବାର ଚୀନ୍ କହି ଆସୁଛି, ତାଇୱାନ ଉପରେ କୌଣସି ବିଦେଶୀ ଶକ୍ତିର ଉପସ୍ଥିତି ଚୀନ୍ ବରଦାସ୍ତ କରିବ ନାହିଁ। ଏହି ଦୃଷ୍ଟିକୋଣରୁ ତାଇୱାନକୁ ଚୀନ୍ରେ ମିଶାଇ ଦେବା ପାଇଁ ଜିନ୍ପିଙ୍ଗ ଅନେକ ଆଗରୁ ପ୍ରସ୍ତୁତି ସାରିଥିଲେ ମଧ୍ୟ ତାଇୱାନ ସେପଟେ ଆମେରିକା ସହ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇଛି। ଏହି ସମ୍ପର୍କ ଆଧାରରେ ତାଇୱାନ ଉପରେ ଆକ୍ରମଣ କରିବା ଯେକୌଣସି ଦେଶ ଆମେରିକାକୁ ଆକ୍ରମଣ କରୁଛି ବୋଲି ଧରାଯିବ। ଏହାର ସୁଯୋଗରେ ଚୀନ୍ ଆମେରିକାକୁ ଦେଖାଇବା ପାଇଁ ଚାହୁଁଛି କି ଯେମିତି ବି ହେଉ ଯେକୌଣସି ପରିସ୍ଥିତିରେ ତାଇୱାନ ଭିତରେ ଆମେରିକାର ଉପସ୍ଥିତିକୁ
ବରଦାସ୍ତ କରିପାରୁନାହିଁ ଚୀନ୍। ସେପଟେ 22 এবং 23 এপ্রিলে ଆମେରିକା ଏକ ନୂଆ ରଣନୀତି ଖେଳିଛି। ଯୁକ୍ତରାଷ୍ଟ୍ର ପ୍ୟାରିସ୍ ଜଳବାୟୁ ବୈଠକରେ ରୁଷ ଏବଂ ଚୀନକୁ ନିମନ୍ତ୍ରଣ କରିଛି ଆମେରିକା। ଏଥିରେ ମଧ୍ୟ ଆମେରିକାର 2 ଦୃଷ୍ଟିକୋଣ ଲୁଚି ରହିଛି। ଯେକୌଣସି ବୈଶ୍ୱିକ ମାମଲା ବା ବିଶ୍ୱଭିତ୍ତିକ ସମସ୍ୟାରେ ଆମେରିକା ପ୍ରତିନିଧିତ୍ୱ କରିବାର କ୍ଷମତା ରହିଛି। ଏହା ଦେଖାଇବା ପାଇଁ ଜୋ ବାଇଡେନ୍ ରୁଷ ଏବଂ ଚୀନକୁ ନିମନ୍ତ୍ରଣ କରିଛନ୍ତି। ଦ୍ୱିତୀୟ କଥା ହେଲା, ଏଥିରେ ଜୋ ବାଇଡେନ୍ଙ୍କର ଆଉ ଏକ ରଣନୀତି ମଧ୍ୟ କାମ କରିବ କି ଆମେରିକା ଦେଖାଇବାକୁ ଚାହୁଁଛି କି ସାରା ବିଶ୍ୱର ମାମଲା ଆମେରିକା ମୁଣ୍ଡ ପୁରାଉଥିବା ଏହାର ସମାଧାନ ଖୋଜୁଥିବା ବେଳେ ରୁଷ ଏବଂ ଚୀନ ନିଜର ସ୍ୱାର୍ଥ ପାଇଁ ଅନେକ ଛୋଟ ଛୋଟ ଦେଶକୁ ଡରାଇବା ଧମକାଇବା ଭଳି କାର୍ଯ୍ୟ କରୁଛି। ତେଣୁ ଏହା ଏକ ପ୍ରକାରର ଆତଙ୍କବାଦର ପରିଚୟ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବଡ଼ ବଡ଼ ରାଷ୍ଟ୍ର ମାନଙ୍କୁ ଆମେରିକା ନିମନ୍ତ୍ରଣ କରୁଥିବା ବେଳେ ଭାରତକୁ ମଧ୍ୟ ନିମନ୍ତ୍ରଣ କରିଛି। ତେଣୁ ଏହି ବିଶ୍ୱ ଜଳବାୟୁ ସମସ୍ୟାକୁ ସମାଧାନ ଦିଗରେ ରୁଷ ଚୀନକୁ ଆମେରିକା ନିମନ୍ତ୍ରଣ କରିଛି ଏବଂ ଏହା ପଥରେ ଆମେରିକାର ଚାଲ କ'ଣ ରହିଛି ଏହା ତ 2021 ଏପ୍ରିଲ 22 ଏବଂ 23 ତାରିଖ ପରେ ଜଣାପଡ଼ିବ। ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା, କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।